ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ଯାତ୍ରା ଉପରେ ମଧ୍ୟ କରୋନାର ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଲୁଥିବା ଚୈତ୍ର ମାସର ତାରାତାରିଣୀ ଯାତ୍ରାକୁ ନେଇ ପ୍ରଶାସନର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚକୁ ନେଇ କଟକଣା ଜାରି କରିଛି ପ୍ରଶାସନ। ସେହିପରି ତାରାତାରିଣୀ ଯାତ୍ରାରେ ଶିଶୁଙ୍କ ମଣ୍ଡନକୁ ବନ୍ଦ କରାଯାଇଛି। ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏପଟେ ତାରାତାରିଣୀ ଚୈତ୍ର ଯାତ୍ରାରେ ସ୍ଥାନୀୟ ଲୋକେ ହିଁ ମାଙ୍କ ପୂଜା କରିପାରିବେ ବୋଲି ସୂଚନା ଦିଆଯାଇଛି। ସେହିପରି ମାଙ୍କ ଯାତ୍ରା ସମୟରେ ହେଉଥିବା ନାଚଗୀତକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କରୋନା ଆଦି ଭୟଭୀତ ନ ହୋଇ ତାର କିନ୍ତୁ ଆମେ ତା ସହିତ ଫାଇଟ୍ କରିବା, ତା ସହିତ କିନ୍ତୁ ଯୁଦ୍ଧ କରିବା, ଆମେ ସମସ୍ତେ ଓଡ଼ିଶାବାସୀଙ୍କୁ ଜଣାଇବା। କରୋନା ଆଦି କୌଣସି ଲୋକ ସଂକ୍ରମଣ ରୋଗ ଯଦି କି ଭୟଭୀତ ହୁଅନ୍ତୁ ନାହିଁ ଏବଂ ନିଜକୁ ନିଜେ ସୁରକ୍ଷା ରକ୍ଷା କରନ୍ତୁ। ସମସ୍ତ ଯେଉଁ ସଂକ୍ରମଣ ରୋଗରୁ ଆମେ ରକ୍ଷା ପାଇପାରିବା ଏବଂ ଯାତ୍ରୀମାନଙ୍କୁ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ନିଜ ନିଜର ସୁରକ୍ଷା ଅବଲମ୍ବନ କରନ୍ତୁ। ଯାତ୍ରା ସମୟରେ ନିଜକୁ ସୁରକ୍ଷା ମନେ କରି ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ସେଠି ଯେଉଁ ସେବାୟତ ମାନେ ଅଛନ୍ତି, ଅଟୋ ଆସୋସିଏସନ, ବସ୍ ଆସୋସିଏସନ, ଅନ୍ୟାନ୍ୟ ଯେଉଁ ଅନରେବଲ୍ MLA ଥିଲେ, ଆମେ ସମସ୍ତେ ସେ ଅନୁରୋଧ କରିଛୁ କି ସେଠି ବହୁତ ସି ଲୋକକୁ ବୁଝାଇ ଯାଉ କି ସେଠି ଯାଇ କରିକେ ଅର୍ ବିଶାଳ ପରିମାଣ ମେ ଯେଉଁ ଯାଆନ୍ତି ସେଠି ନ ଯାଏ, ଘର ମେ ରହେ, ତାକି ସେ ଯେଉଁ କରୋନା ଭାଇରସ ଅଛି ତାଙ୍କ ସ୍ପ୍ରେଡିଙ୍ଗ ହୋଇପାରେ ନାହିଁ। ଆମେ ତା ଛଡ଼ା ଅନ୍ୟାନ୍ୟ IIC ମାନେ କୁ ବି ନିର୍ଦ୍ଦେଶ ଦେଇଛୁ କି ସେମାନେ ବି ମାଇକିଙ୍ଗ ବ୍ୟବସ୍ଥା କରିକି ଲୋକମାନେ କୁ ସଚେତନ କରେ। ଯେଉଁଠି ଲୋକ ମାନେ ଗହଳିକୁ ଆଭଏଡ କରିପାରୁନାହାନ୍ତି ସେମାନେ ଏମିତି ମାସ୍କ ପିନ୍ଧିବେ। ଆଉର ତା ସହିତ ଆପଣ ଦ୍ୱାରା ମୁଁ ଅନୁରୋଧ କରୁଛି କି ହାତ ଧୋଇବେ, ଆପଣଙ୍କ ଆଖକୁ ନାକକୁ ଏବଂ ମୁହଁକୁ ଟଚ୍ କରିବେ ନାହିଁ। ତାରାତାରିଣୀ ଯାତ୍ରା ଏବେ ଆମେ ସେଠି ଯେଉଁ ମାସ୍ ଗ୍ୟାଦରିଂ ହେଉଛି ତାକୁ ଆମେ ଟିକେ ସସ୍ପେଣ୍ଡ କରିଛୁ। ବାହାରେ ଲୋକକୁ ଆମେ ରିକ୍ୱେଷ୍ଟ କରିଛୁ କି କିଏ ଗଞ୍ଜାମରେ ଆସିବେ ନାହିଁ ଏ ଯାତ୍ରା ପାଇଁ, ଆପଣ ନେକ୍ସଟ ଇୟର ଏ ଯାତ୍ରାର ମଜା ନିଅନ୍ତୁ। ଏବେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି କି ଆମେ ଗହଳିକୁ ଆଭଏଡ କରିବା ପଡ଼ିବ ଆଉ ସହଯୋଗ କରିବା ପଡ଼ିବ।